ପ୍ରେଜ୍ ଦ ଲର୍ଡ। ଆଜି ଆମେ ମାଥ୍ୟୁ 13 ଅଧ୍ୟାୟର 12 ପଦରେ ଲେଖାଯାଇଥିବା ଅଂଶକୁ ନେଇ ଆଲୋଚନା କରିବା। ସେଠାରେ ଏହିପରି ଲେଖାଯାଏ, ଯେଣୁ ଯାହାର ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆମ ପାଖରେ କ'ଣ ଅଛି? ଯଦି ସୃଷ୍ଟିର ଆରମ୍ଭ ସମୟକୁ ଦେଖୁ, ତେବେ ଜାଣିବା ଯେ ପ୍ରଭୁ ଆମକୁ ତାଙ୍କ ପରି ନିର୍ମାଣ କରିଅଛନ୍ତି, ତାଙ୍କ ପରି ଜ୍ଞାନୀ, ତାଙ୍କ ପରି ଆଶ୍ଚର୍ଯ୍ୟ କର୍ମକାରୀ, ତାଙ୍କ ପରି ରୋଗ ସୁସ୍ଥକାରୀ, ତାଙ୍କ ପରି କ୍ଷମାକାରୀ, ତାଙ୍କ ପରି ଦୟାଳୁ। ସବୁକିଛି ତାଙ୍କ ପରି ତାଙ୍କ ସାଦୃଶ୍ୟରେ ସେ ଆମକୁ ନିର୍ମାଣ କରିଅଛନ୍ତି। ଆଦି ପୁସ୍ତକର ତାର 1 ଅଧ୍ୟାୟର 26-28 ପଦ ଯଦି ଆମେ ପଢ଼ିବା, ସେ ଆମକୁ ସମସ୍ତ ସୃଷ୍ଟି ଉପରେ ମଧ୍ୟ କର୍ତ୍ତୃତ୍ୱ କରିବା ପାଇଁ ଅଧିକାର ଦିଅଛନ୍ତି। କିନ୍ତୁ ମନୁଷ୍ୟ ଏହି ସମସ୍ତ ବିଷୟ ଉପଭୋଗ ବା ବିନିଯୋଗ କରିବା ପାଇଁ ଇଚ୍ଛା କଲା ନାହିଁ। ଇଚ୍ଛା କରିବା ବା ନ କରିବା, ଏହା ସମ୍ପୂର୍ଣ୍ଣ ନିଜ ଉପରେ ନିର୍ଭର କରିଥାଏ। ହିତୋପଦେଶ 3 ଅଧ୍ୟାୟର 19 ପଦରେ ଲେଖାଯାଏ ଯେ ସଦାପ୍ରଭୁ ଆପଣା ଜ୍ଞାନରେ ପୃଥିବୀ ଓ ଆକାଶମଣ୍ଡଳ ସୃଷ୍ଟି କଲେ। ଜ୍ଞାନ ଅର୍ଥ କ'ଣ? ଆଇବ 28 ଅଧ୍ୟାୟର 28 ପଦରେ ଲେଖାଯାଏ, ସଦାପ୍ରଭୁ ବିଶ୍ୱକ ଭୟ ହିଁ ଜ୍ଞାନ। ଆମେ କିନ୍ତୁ ଜ୍ଞାନୀ ହେବା ପାଇଁ ଇଚ୍ଛା କରିନଥାଉ। ହିତୋପଦେଶ 2 ଅଧ୍ୟାୟର 2 ପଦରୁ 10 ପଦ ଯାଏ ପଢ଼ିବା, ତେବେ ଜାଣିବା ଯେ ଯଦି ଆମେ ଜ୍ଞାନ ପ୍ରତି ମନୋନିବେଶ କରିବା ବା ଇଚ୍ଛା କରିବା, ତେବେ ଏହା ଆମ ହୃଦୟରେ ପ୍ରବେଶ କରିବ ଏବଂ ଆମକୁ ସମସ୍ତ ପ୍ରକାର ଅନ୍ଧକାର ପଥରୁ ଫେରାଇ ଆଣିବ। ଆମର ମନ ପ୍ରଭୁଙ୍କ ପରି ହେବ। ରାଜା ସୋଲୋମନ ଇଚ୍ଛା କଲେ ଆଉ ତାହା ତାଙ୍କଠାରେ ପ୍ରଚୁର ଭାବରେ ଦେଖାଗଲା। ମୂଷାଙ୍କ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହିଁଲେ। ଯେତେବେଳେ ପର୍ଯ୍ୟନ୍ତ ମୂଷା ଚାହିଁ ନଥିଲେ, କାର୍ଯ୍ୟ ଆରମ୍ଭ ହୋଇନଥିଲା। କିନ୍ତୁ ଯେତେବେଳେ ମୂଷା ନିଜକୁ ପ୍ରସ୍ତୁତ କଲେ, ସେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟର ସ୍ରୋତ ବହିଲା। ଏଲିୟ ଇଚ୍ଛା କଲେ ଆଉ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ରହିଲେ, ତେଣୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିଲେ। ଏଲିଶା ମଧ୍ୟ ଇଚ୍ଛା କଲେ ଆଉ ଏଲିୟଙ୍କଠାରୁ 2 ଗୁଣ ଅଧିକ ଆତ୍ମାଙ୍କ ଶକ୍ତି ପାଇଲେ। ଯୋସେଫ, ଦାନିଏଲ, ଆଇବ, ନୋହ ଏମାନେ ଇଚ୍ଛା କଲେ ଏବଂ ପାଇଲେ। ଏଲିୟ, ଇଲିଶା, ପିତର, ପାଉଲ ଈଶ୍ୱରଙ୍କଠାରୁ ରୋଗ ସୁସ୍ଥତାର ଶକ୍ତି ପାଇବା ପାଇଁ ଚାହିଁଲେ ଓ ପାଇଲେ। ଏମାନଙ୍କ ପାଖରେ ଯେଉଁ ବିଶ୍ୱାସ ଥିଲା, ତାକୁ ସେମାନେ ବହୁଗୁଣିତ କରିବା ପାଇଁ ଚାହିଁଲେ ଏବଂ ପ୍ରଭୁଙ୍କର ମହିମା ଗୌରବ ପ୍ରକାଶ କଲେ, ତେଣୁ ତାଙ୍କଠାରେ ତାହା ପ୍ରଚୁର ହେଲା। ପ୍ରତ୍ୟେକ ଉତ୍ତମ ବାପା ଚାହେଁ ତାର ଛୁଆ ତାପରି ହେଉ। ଈଶ୍ୱର ଆମର ସ୍ୱର୍ଗୀୟ ବାପା, ଆଉ ସେ ଚାହାନ୍ତି ଯେପରି ଆମେ ତାଙ୍କ ପରି ହେଉ, କିନ୍ତୁ ଆମେ ଚାହିଁନଥାଉ, କାରଣ ଆମେ ଅଜ୍ଞାନତାକୁ ଭଲ ପାଇଥାଉ, ଆମେ ମୃତ୍ୟୁକୁ ଭଲ ପାଇଥାଉ, ଆମେ ଅଳସୁଆ ହେବା ପାଇଁ ପସନ୍ଦ କରିଥାଉ। ତେଣୁ ଆମଠାରେ ଯାହା ଅଛି ତାହା ପ୍ରଚୁର କରିବା ପାଇଁ ଚାହିଁନଥାଉ। ଆମେ ପ୍ରଭୁଙ୍କୁ ଆମର ସ୍ୱର୍ଗୀୟ ବାପାଙ୍କର ସମ୍ମାନକୁ ମାଟିରେ ମିଶାଇ ଦେବା ପାଇଁ ଦିନରାତି ଚେଷ୍ଟା କରିଥାଉ। ତେଣୁ ପ୍ରଭୁ ଆମ ପାଖରେ ଯାହା ଅଛି, ଯାହା କିଛି ଅଛି, ଅନ୍ୟମାନଙ୍କଠାରୁ ଶୁଣିବା ଦ୍ୱାରା, ଅନ୍ୟମାନଙ୍କଠାରେ ପ୍ରଭୁଙ୍କ କାର୍ଯ୍ୟ ଦେଖିବା ଦ୍ୱାରା ଯାହା ଥାଏ, ତାକୁ ମଧ୍ୟ ଛଡ଼େଇ ନିଅନ୍ତି। ଯେ ପ୍ରଭୁଙ୍କ ବାକ୍ୟ ଧରି ରଖେ, ସେ ଆଶୀର୍ବାଦ ପାଇଥାଏ, କିନ୍ତୁ ଯେ କୁଟିଳ, ସେ ସଦାପ୍ରଭୁଙ୍କ ଘୃଣାପାତ୍ର ହୋଇଥାଏ। ଅଜ୍ଞାନୀମାନେ ଲଜ୍ଜା ପାଇବେ, କିନ୍ତୁ ଧାର୍ମିକମାନଙ୍କୁ ପ୍ରଭୁ ଏକ ଦାୟିତ୍ୱ ଦେଇଛନ୍ତି। ହିତୋପଦେଶ 24 ଅଧ୍ୟାୟର 11 ପଦରେ ଲେଖାଯାଏ, ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର ଓ ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଷାନ୍ତ ହୁଅ ନାହିଁ। ତେଣୁ ଯେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ କାର୍ଯ୍ୟ କରିଚାଲିଥାଏ, ପ୍ରଭୁ ତାକୁ ଆଶୀର୍ବାଦ ଅନୁଗ୍ରହ ଦେଇ ଚାଲିଥାନ୍ତି। ଆମେନ୍। ପ୍ରେଜ୍ ଦ ଲର୍ଡ।